ଜଗନ୍ନାଥ। ଓଡ଼ିଶାବାସୀ, ପ୍ରଥମେ ଏ ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏ ଭିଡ଼ିଓରେ ଗୋଟେ ମହତ୍ଵ କଥା କହିବାକୁ ଯାଉଛି ଆଜ୍ଞା। ଏବେ ଯେଉଁ ରିସେଣ୍ଟଲି ଯେଉଁ ଗୋପାଳପୁର ବେଳାଭୂମିରେ ତା ବୟଫ୍ରେଣ୍ଡ ସାଙ୍ଗରେ ସେ ଭଉଣୀ ଜଣକ ଯାଇଥିଲା, ତାଙ୍କୁ 10 ଜଣ ଦୁର୍ବୃତ୍ତ ମିଶିକି ତା ବୟଫ୍ରେଣ୍ଡ ଆଗରେ ତାକୁ ଦୁଷ୍କର୍ମ କଲେ। ଆଜ୍ଞା, ଏଟା କେତେ ଦୂର ଠିକ୍ ଆଜ୍ଞା? ଆମ ସମାଜରେ, ଓଡ଼ିଶାରେ କୌଣସି ଭଉଣୀ କୌଣସି ବେଳାଭୂମି କି କୌଣସି ଭାଇ ସାଙ୍ଗରେ କି କୌଣସି ବାପା ସାଙ୍ଗରେ ଯାଇପାରିବେନି ଆଜ୍ଞା। ଆଉ ମୁଁ କହିବାର କଥା ହେଉଛି ଆଜ୍ଞା, ଏଇ କଥା କହିବାକୁ ଚାହୁଁଛି, କ'ଣ ତାର କ'ଣ ହକ୍ ନାହିଁ ସେ କାହା ସାଙ୍ଗରେ, ତା ନିଜ ଭାଇ ସାଙ୍ଗରେ ଯିବା ପାଇଁ କି ତାଙ୍କ ବାପା ସାଙ୍ଗରେ ଯିବା ପାଇଁ? ତାଙ୍କ କୌଣସି ଭଉଣୀଙ୍କର କ'ଣ ହକ୍ ନାହିଁ? ତାମାନେ ଆମ ଓଡ଼ିଶାରେ ଆମର କୌଣସି ଭଉଣୀମାନେ ସୁରକ୍ଷିତ ନୁହନ୍ତି ଆଜ୍ଞା। କୌଣସି ଜାଗାକୁ କୌଣସି ବାପା କି ଭାଇ ସହିତ ଯାଇପାରିବେ ନାହିଁ। ଏଇଭଳି ଦୁର୍ବୃତ୍ତ ଯଦି ସବୁଆଡ଼େ ଏମିତି ବୁଲୁଥିବେ, ସେମାନେ ବଞ୍ଚି ରହିବା ନିହାତି ଦରକାର ନାହିଁ ଆଜ୍ଞା। ତାଙ୍କୁ ସେଇ ଜାଗାରେ ସଜା ହେଉଛି ଏନକାଉଣ୍ଟର କରିଦେବା। ସର୍ବସମ୍ମୁଖରେ ସେଇ ଜାଗାରେ ଯଦି ଜଣକୁ ମାରି ଦିଆଯାଏ, ଆହୁରି ପାଞ୍ଚ ଜଣ ଭୟ କରିବେ ନିଶ୍ଚିନ୍ତ ଏ କାମ କରିବା ପାଇଁ। ମୁଁ ଏଇଥିପାଇଁ କହୁଛି, ଦେଖନ୍ତୁ, ଓଡ଼ିଶାରେ ଆମର ଏତେ ମାତ୍ରାରେ ଦୁଷ୍କର୍ମ ବଢ଼ିଗଲାଣି ଯେ ଏ ଦୁର୍ବୃତ୍ତମାନେ ସାରା ପୁରା ବୁଲିକି ରହୁଛନ୍ତି ନରହନ୍ତା ମଣିଷ ଖାଇବା ପାଇଁ। ଏଭଳି ଲୋକ ସିଏ ଅଛନ୍ତି। ଭାଇ, ସମସ୍ତଙ୍କୁ ଗୋଟେ କଥା କହୁଛି, ସମସ୍ତ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ସବୁବେଳେ ସୁରକ୍ଷା ବଳ ଭିତରେ ରୁହନ୍ତୁ। କୌଣସି ଭାଇମାନଙ୍କୁ ବିଶ୍ୱାସ କାହାକୁ କରିବେ ଆଜ୍ଞା? କାହାରିକି ବିଶ୍ୱାସ କରନ୍ତୁ ନାହିଁ। ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟଟେ ନିଶ୍ଚିନ୍ତ କରିବେ ଆଜ୍ଞା। ଜୟ ଜଗନ୍ନାଥ।